ନମସ୍କାର, ମୋ ନାଁ ଜିତା ପଟ୍ଟନାୟକ। ମୁଁ ପ୍ରେମ ନିରଞ୍ଜନ ସେବା ଫାଉଣ୍ଡେସନର ଫାଉଣ୍ଡର। ଆଜି ଆପଣଙ୍କର ଆଜି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଅବସରରେ ଯୋଉ କାର୍ଯ୍ୟକ୍ରମ ରହୁଛି, ସେ ବିଷୟରେ ଟିକେ କହିବେ। ନାଇଁ, ଆମେ ତ ମୁଁ ଯେତେ ବର୍ଷରୁ 3 ବର୍ଷ ହେଇଗଲାଣି ମୁଁ କରୁଥିଲି। 25 ମସିହାରେ ବି କରିଥିଲି ପଣା ସଂକ୍ରାନ୍ତି ଦିନ ଏଠି। ତ ଏ ବର୍ଷ ମୋର ଟିକେ ଦେହ ଖରାପ ପାଇଁ ଭାବିନଥିଲି ଏମିତି ସବୁ ଛୁଆମାନେ ଜଏନ୍ କରିବେ, ଆସିକି ମୋତେ ସହଯୋଗ କରିବେ ଗ୍ରୁପରେ। ତ ଆଜି ବି ମୁଁ ପଣା ସଂକ୍ରାନ୍ତିରେ ମୋର ପଣା ବଣ୍ଟନ ବ୍ୟବସ୍ଥା ରଖିଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ତ ଆମେ 11:30ରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ବସିଛୁ। ଆସୁଛନ୍ତି, ସମସ୍ତେ ପିଉଛନ୍ତି, ଯାଉଛନ୍ତି। ଖୁସି ଲାଗୁଛି ଯେ ଦେହ ଖରାପରେ ଥାଇକି ବି ମୁଁ ଆଜି ଏଇଟା କରିପାରିଲି। ଭଗବାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମା ମଙ୍ଗଳା, ହନୁମାନଜୀ, ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଯେ ଆଜି ମୁଁ ବସିକି କିଛି କହିପାରୁଛି ଆଉ ଆଜି ବାଣ୍ଟି ପାରୁଛି ଦେହ ଖରାପ ଥାଇକି ବି। ଆଗାମୀ ଦିନରେ ଆଉ କଣ କାର୍ଯ୍ୟକ୍ରମ ରହୁଛି? ଆଗାମୀ ଦିନରେ ମୁଁ ତ ଆକ୍ଚୁଆଲି ମୁଁ ଦେହ ଖରାପ ଜାଣିଲା ପରେ ମୁଁ ଏବେ ସବୁଦିନ ସେବା କରିବାକୁ ଭାବିଛି, କାହିଁକି ନା ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ଆମେ ବସି ପଡ଼ିଲେ ହେବନି। ଯେହେତୁ ମୁଁ ଗୋଟେ ସଂସ୍ଥା ତିଆରି କରିଛି, ତ ମୋର ବହୁତ ପିଲା ଜଏନ୍ କରି ୟୁଥ୍ ମାନେ ଆସୁଛନ୍ତି, ସେମାନେ ବି ବହୁତ ଖୁସିରେ ସେବା ଦେଉଛନ୍ତି। ତ ମୁଁ ଗୋଟେ ଆର୍ନ କିଛି କଲେ ତ ସେବା ଦେଇପାରିବି ନା। ତ ମୋର ଟ୍ରିଟମେଣ୍ଟ ପାଇଁ ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେଥିପାଇଁ ମୁଁ ନିଜେ ଗୋଟେ ପ୍ରୟାସ ଜାରି ରଖିଛି। କେମୋ ଟାଇମ୍ରେ ବି ମୁଁ ଶୁଖିଲା ଜିନିଷ, ବଡ଼ି, ପାମ୍ପଡ଼, ଆଚାରଠୁ ଆରମ୍ଭ କରିକି ଏବେ ଗୋଟେ ଲସି ସେଣ୍ଟର ଖୋଲିବାକୁ ଯାଉଛି, ଯେଉଁଟାକି ଯେଉଁମାନେ ପିଇବେ, ସେ ପଇସାଟା ଆମର ସେବା କାମରେ ହିଁ ଲାଗିବ। କେବଳ ସେବା ପାଇଁ ହିଁ କିଛି ଆର୍ନ କରିବା ପାଇଁ ମୁଁ ଗୋଟେ ଲସି ସେଣ୍ଟର ଖୋଲୁଛି, ଯେଉଁଠି ଆମର ଲସି ସହିତ, ହେଲ୍ଦି ଲସି ସହିତ ଆମେ ବୁଟ ସତୁ ବି ଦେବୁ। ଅତି ନିକଟରେ ମୁଁ ଖୋଲୁଛି। ଆଉ ସେଇଟା ଗୋଟେ ପ୍ରୟାସ ମୁଁ ଜାରି ରଖିଛି ସେବା କରିବା ପାଇଁ। ଆଉ ସବୁ କ୍ୟାନ୍ସର ପେସେଣ୍ଟଠୁ ଆରମ୍ଭ କରିକି ଯେତେ ନିଡି ଲୋକ ଯେଉଁଠି ଅଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ ସହିତ ଆମେ ସେବା ଯୋଗାଇ ଦେବୁ।